ସୋସାଇଟି କହୁଛି ଆମେ ସବୁ ବାଷ୍ଟାର୍ଡ଼। ହଁ ଆଜ୍ଞା, ସୋସାଇଟି କହୁଛି ଆମେ ସବୁ ବାଷ୍ଟାର୍ଡ଼। ଆମର ଓଡ଼ିଆ ଘରର ମୌଳିକ କାହାଣୀ, ବାପ ମାଆ ଭାଇ ଭଉଣୀ ଭିତରେ ହିଁ କାହାଣୀ। ଏ କାହାଣୀ ନିଶ୍ଚୟ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ପାରିବାରିକ କାହାଣୀ। ଆପଣମାନେ ଆସନ୍ତୁ, ହଲ୍କୁ ଆସନ୍ତୁ, ଦେଖନ୍ତୁ, ବହୁତ ଖୁସିରେ ଆପଣ ଗଲାବେଳେ ଜାଣିବେ ଯେ ଏ ଗୋଟେ ପାରିବାରିକ ଷ୍ଟୋରି ଶୁଣିବେ। ଏଥିରେ ଗୀତ ତ ବହୁତ ସୁନ୍ଦର ଫାଷ୍ଟ, ଦ୍ୱିତୀୟ କଥା ହେଲା କାହାଣୀରେ କାନ୍ଦ ବି ଅଛି, ହସ ବି ଅଛି। ଯେଉଁ କାହାଣୀରେ କାନ୍ଦ ଥାଏ ଓ ହସ ବି ଥାଏ ସେ କାହାଣୀଟି ଚାଲେ। ତେଣୁକରି ନୂଆ କାହାଣୀ ହେଉଛି, ଟୁଇଷ୍ଟ ହେଉଛି ଏଇଟା, କିଛି ନୂଆ କିଛି ପୁରୁଣାକୁ ନେଇକି ଆର୍ଟିଷ୍ଟମାନଙ୍କୁ ନେଇକି ଆମେ କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଲା ବେଙ୍ଗଲରୁ ବି ଆର୍ଟିଷ୍ଟ ଆସିଛନ୍ତି, ଛତିଶଗଡ଼ରୁ ବି ଆସିଛନ୍ତି, ଓଡ଼ିଆରୁ ତ ଅଛନ୍ତି। ତେଣୁ ଓଡ଼ିଆ ଲୋକର କାନ୍ଧରେ ଏ କାହାଣୀଟି, ଆମର ସୀତମ୍ ବାବୁ ଯିଏ ଅଛନ୍ତି ତାଙ୍କ କାନ୍ଧରେ ଏ କାହାଣୀଟି ପୁରା ମାଡ଼ି ବସିଛି। ସିଏ ସମ୍ଭାଳି ପାରିବେ ବୋଲି ମୋର ବିଶ୍ୱାସ ଆଉ ଆଶା। କପି ହେଉଥିଲା, ନିହାତି ହେଉଥିଲା। ଏବେ ଯେଉଁ ପିରିୟଡ଼ଟା ଚାଲିଛି, ଯେଉଁ ପିରିୟଡ଼ ଚାଲିଛି, ଯେଉଁ କଣ୍ଟେଣ୍ଟ ଚାଲିଛି, ଏଇଟା ଟୋଟାଲି ଓଡ଼ିଆ ଘରର ଓଡ଼ିଆ କାହାଣୀକୁ ନେଇକି ବର୍ତ୍ତମାନ ଚାଲିଛି। କାହିଁକି ନା ଆମେ କପି କରିକି ସେତେ ପଇସା ନା ଖର୍ଚ୍ଚ କରିପାରିବେ ନା ପାଇପାରିବେ। ବର୍ତ୍ତମାନ ତାଙ୍କ ବଜେଟ୍କୁ ଯଦି ଆମେ ଚିନ୍ତା କରିବା, ତାହେଲେ ସେମାନେ ଗୋଟେ ହ୍ୱାଟ୍ ନଟ୍ ଷ୍ଟୋର୍ ଯଦି ହୁଅନ୍ତି, ଆମେ ଗୋଟେ ପାନ ଦୋକାନ, ତ ପାନ ଦୋକାନର ଆୟ କେତେ, ରୋଜଗାର କେତେ, ଆଉ ତାର ବ୍ୟୟ କେତେ। ତେଣୁ ଏଇ ଭିତରେ ଆମେ ପାନ ଦୋକାନ ଭିତରେ କିଛି ନୂଆ ଚକୋଲେଟ୍, କିଛି ନୂଆ ଜିନିଷ, କି ନୂଆ କାହିଁକି ନୂଆ ଆଇସ୍କ୍ରିମ୍, ଏଇସବୁ ରଖିକି ଆମେ ଆଗଉଛୁ। ଦେଖନ୍ତୁ ଆଜ୍ଞା, ଡାଇଲଗ୍, ଛୋଟ ଛୋଟ ଡାଇଲଗ୍ ଅଛି। ତେଣୁ ଡାଇଲଗ୍ ତ ବହୁତ ପ୍ରକାର ଅଛି, ତଥାପି ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହିବି ଯେ ଭିଲିଆନ୍ ଡାଇଲଗ୍ ଅଲଗା ପ୍ରକାର, ପଜିଟିଭ୍ କ୍ୟାରେକ୍ଟର ଅଲଗା ପ୍ରକାର। ସୋସାଇଟି କହୁଛି ଆମେ ସବୁ ବାଷ୍ଟାର୍ଡ଼। ହଁ ଆଜ୍ଞା, ସୋସାଇଟି କହୁଛି ଆମେ ସବୁ ବାଷ୍ଟାର୍ଡ଼। ଆମର ଘର ନାହିଁ, ଦ୍ୱାର ନାହିଁ, ବାପା ମା କେହି ନାହାନ୍ତି, ହେଲେ ଆମେ ଚାହିଁଥିଲୁ ଗଢ଼ିବୁ ଏକ ନୂଆ ଦୁନିଆ, ଯେଉଁଠି ନଥିବ ଏକ୍ସପ୍ଲଏଟେସନ୍, ଯେଉଁଠି ନଥିବ କରପ୍ସନ୍। ଆଉ ଯେଉଁମାନେ ଏସବୁ କରୁଛନ୍ତି ନା, ଦୁନିଆ ଆଗରେ ତାଙ୍କର ମୁଖା ଖୋଲି କହିଦେବୁ, କିଲ୍ ଦିସ୍ ପିପଲ୍, ସୁଟ୍ ଦେମ୍, ହ୍ୟାଙ୍କ ଦେମ୍। କିନ୍ତୁ ଆଜି କୁଆଡ଼େ ହେଇଗଲା, ଆଜି ଆମ ପଛରେ ଜେଲ୍, ପୋଲିସ, ଥାନା, କାର୍ଲ ମାର୍କ୍ସ, ୟୁ ଆର୍ ରଙ୍ଗ୍, ଡେମ୍ ୟୁଆର୍ ଥିଲେ ମହାପୁରୁଷ ହେଲେ ତମେ କହୁଥିଲ ନା, ଏ ଦୁନିଆକୁ ବଦଳାଇବାକୁ ହେଲେ ଦରକାର ରକ୍ତାକ୍ତ ସଂଗ୍ରାମ, ଶ୍ରେଣୀ ସଂଘର୍ଷ। ନା, କିଛି ନୁହଁ, ଅଲ୍ ହସ୍ ହସ୍।